ଭିନ୍ନକ୍ଷମ ଦୋକାନୀଙ୍କୁ ସଂଘବଦ୍ଧ ଆକ୍ରମଣ, ଆକ୍ରମଣ ବେଳର ଘଟଣା ସିସିଟିଭିରେ କଏଦ, ଆଉ ଏହି ସିସିଟିଭି ଫୁଟେଜ୍ ଅଞ୍ଚଳରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଆଉ ଭିନ୍ନକ୍ଷମଙ୍କୁ ଏଭଳି ଆକ୍ରମଣ ହେଲା ଯାହାଫଳରେ ଭିନ୍ନକ୍ଷମ ଯୁବ ବ୍ୟବସାୟୀ ଘଟଣାସ୍ଥଳରେ ଅଚେତ ହୋଇପଡ଼ିଲେ। ସ୍ଥାନୀୟ ବ୍ୟବସାୟୀ ଓ ପରିବାର ଲୋକଙ୍କ ସହଯୋଗରେ ହସ୍ପିଟାଲରେ ଭର୍ତ୍ତି ହେଲେ। କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ବରକୁଳିଆ ବଜାରରେ ଘଟିଛି ଏଭଳି ଘଟଣା। ଗତକାଲି ସନ୍ଧ୍ୟାରେ କୋଟିଲୋ ଗାଁର ଭିନ୍ନକ୍ଷମ ଯୁବକ ପ୍ରକାଶ ବିଶ୍ୱାଳ ତାଙ୍କ ନିଜ ଦୋକାନରେ ବେପାର କରୁଥିବା ବେଳେ ସ୍ଥାନୀୟ ଗାଁର 4-6 ଜଣ ଯୁବକ ଆସି ଅତର୍କିତ ପ୍ରକାଶକୁ ଆକ୍ରମଣ କରିଥିଲେ। ଦୀର୍ଘ ସମୟ ଧରି ଏଭଳି ଉନ୍ମତ୍ତ କାଣ୍ଡ ଯୁବକମାନେ ଘଟଣାସ୍ଥଳରେ ଭିଆଇଲେ, ଯାହାକି ସିସିଟିଭିରେ ଫୁଟେଜ୍ ହୋଇ କଏଦ ହେଲା। ଏ ବାବଦରେ ପ୍ରକାଶଙ୍କ ଧର୍ମପତ୍ନୀ ସୁମିତ୍ରା ବାରିକ ନେମାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ମାଡ଼ ମାରିଥିବା ଯୁବକଙ୍କୁ ପଚାରିବାରୁ ସେ କହିଲେ ପ୍ରକାଶ ଏମାନଙ୍କ ପରିବାର ସହ ଗତ ଲକ୍ଷ୍ମୀ ପୂଜା ସମୟରେ ଗଣ୍ଡଗୋଳ କରିଥିଲା, ତେଣୁ ସେମାନେ ଗତକାଲି ପ୍ରକାଶକୁ ପଚାରିବାକୁ ଯାଇଥିବା ବେଳେ ପ୍ରକାଶ ଓଲଟା ଏମାନଙ୍କୁ ମାଡ଼ ମାରିଛନ୍ତି। ତେଣୁ ଏଠି ସତ କ'ଣ ତାହା ସିସିଟିଭି ଫୁଟେଜ୍ ବୟାନ କରୁଛି। ଏହି ଗଣ୍ଡଗୋଳକୁ ନେଇ ଉଭୟ ପକ୍ଷ ସ୍ଥାନୀୟ ବରକୋଳିଆ ବଜାର କମିଟିର ସଭାପତିଙ୍କୁ ଜଣାଇଥିଲେ। ସଭାପତି ଆଜି ସନ୍ଧ୍ୟାରେ ଉଭୟ ପକ୍ଷଙ୍କୁ ଡକାଇ ବିଚାର ବିମର୍ଶ କରିବାର ଥିଲା, ହେଲେ ଗତକାଲିର ଗଣ୍ଡଗୋଳ ପରେ ଉଭୟ ପକ୍ଷ ନେମାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ନେମାଳ ଥାନା ପୋଲିସ ଉଭୟ ପକ୍ଷଙ୍କ ଏତଲା ରଖିଥିଲେ ମଧ୍ୟ 24 ଘଣ୍ଟା ପରେ ଘଟଣାସ୍ଥଳକୁ ଆସିନଥିବା ଉଭୟ ପକ୍ଷ ଅଭିଯୋଗ କରିଛନ୍ତି। ଯଦି ତୁରନ୍ତ ଏହି ଘଟଣା ଉପରେ ସ୍ଥାନୀୟ ପୋଲିସ ସଠିକ୍ ପଦକ୍ଷେପ ନ ନିଏ, ତେବେ ଆଗକୁ ଏହି ଘଟଣା ଉଗ୍ର ରୂପ ନ ନେବ ବୋଲି କିଏ କହିପାରିବ? ସେ ଯେଉଁ ଆମର ଭସାଣି ହଉଥିଲା, ଭସାଣି ଦିନ ଗଣ୍ଡଗୋଳ ସେ ପ୍ଲାସି କରିଛି ଦୋକାନ ଆଗରେ, ଭାଷା ଶୁଟି ସେଠୁ ଆମେ ସେ ପଢ଼ାବା ବାଡ଼ିଆବାଡ଼ି କରିଛି। ଆମେ ସେଠି କେହି ନଥିଲୁ, ସେଠୁ ମୁଁ ଗଲା ବେଳକୁ 2-4 ଜଣ ଆମ ସାନ ଭାଇ ଜଣେ ଥିଲା, ସେ ନାଇଁ ଏବେ ତା ତଣ୍ଟି ଜଣ ଧରି ତାକୁ ପଟରା କରିଛି, ରାସ୍ତାକୁ ଚଲେଇଛନ୍ତି। ସବୁ ଜଣ ଧରିକି ଛଡ଼ାଫଡ଼ା କରିକି ଦୋକାନ ସେଠୁ ଆମେ ବନ୍ଦ କରି ଆସିଲୁ। ଆସିଲା ପରେ ତାପରେ ସେଠୁ ସେ କ'ଣ କରିଛି, 2-4 ଦିନ ଆମେ ଦେଖେଇ ଶିଖେଇ ସବୁଆଡ଼େ ସଦାହାଦି କରୁଛୁ। ମଣ୍ଟୁଆ ସଦା ଗଲା ଭିତରେ ସେଠୁ କାଲି କ'ଣ କରିଛି ନା, ସେ ଦେଖେଇ ସରୁଛି, ସେ ଦେଖେଇ ଥିଲା ସେଠୁ ଆମକୁ ସେନ ମାରିଥିଲା, ସିଏ ସେଠି ଧକାପକା 2 ଜଣଙ୍କର ଏମିତି ହେଇଛି ଆଉ, ସେଇ ମାଛ ଆମକୁ ଆମେ ତାକୁ ମାରିଛୁ। କ'ଣ ଆମକୁ ନିଆ ଦରକାର, ଆମେ ତାକୁ ବଜାର ବାଲା କମିଟି କହିଛୁ, ବଜାର କମିଟି କହିଛନ୍ତି ସନ୍ଧ୍ୟାବେଳକୁ ଫାଇନାଲ କରିଦେବେ। ସେଟା ଡିସିସନ ନେଇଥିଲା କିନ୍ତୁ ନେଲାନି, ସେଇଟା ନେଇଯାଇଥିଲେ ଗଣ୍ଡଗୋଳ ଫେରି ହେଇନଥାନ୍ତା। ତାଙ୍କ କମିଟି ଦେଇଛି, ତାଙ୍କ ବଜାର କମିଟି ଦେଇଛି, ବହୁତ ଥର ଆମେ କହିଛୁ, ଆମ ଦାଦା ଫୋନ କରିଛନ୍ତି, କୁହାହେଇଛି, କହିଲା ପରେ ସେ ଶୁଣିନାହାନ୍ତି। ନ ଶୁଣିଲା ପରେ ତାପରେ ଦେଖିକି ସେଦିନ ତ ଝଗଡ଼ା କଥା ଝଗଡ଼ା ବାଟରେ ଗଲାଣି, ସମୟ ଥଣ୍ଡା ହେଇଗଲାଣି, ଫେର ତୋର ଦେଖି ସେ ସୁବିଧା କ'ଣ ହଁ ଦିଆହେଇଥିଲା। ମାନେ ଯେଉଁମାନେ କହିଛନ୍ତି ସେ ଯିଏ ଗଣ୍ଡଗୋଳ ହେଇଥିଲା ପୂର୍ବରୁ ସେମାନେ କିଛି କହିନଥିଲେ, ତାଙ୍କ ଦାଦା ଯିଏ ମୋତେ ଭୁବନେଶ୍ୱରରୁ ଫୋନ୍ କରିଥିଲେ ଯେଉଁଦିନ ଝାମେଲା ହେଇଥିଲା, ତା ପରଦିନ ମୁଁ ତାଙ୍କୁ କହିଥିଲି ଯେ ଆମେ ସମାଧାନ ବୁଝାବୁଝି କରିବୁ, ଆପଣ କିଛି ଆଗକୁ ଇଏ କରନ୍ତୁନି, ଆମେ ସମାଧାନ କରିବୁ। ତେଣୁକରି ଯେହେତୁ ବାତ୍ୟାଟା ପଶିଗଲା, ବାତ୍ୟା ପଶିଲା ପରେ ସେଇଟା 3 ଦିନ ପଳେଇଗଲା, 3 ଦିନ ଗଲା ପରେ ଆମେ ସେଇଟା ଯେତେବେଳେ ନ ହେଇପାରିଲା, ତାପରେ ଆମର ସେକ୍ରେଟେରୀ ଯିଏ ଥିଲେ ତାଙ୍କର ମେଡ଼ିକାଲ କେସ୍ ପଡ଼ିଗଲା, ସେ 3 ଦିନ ହିଁ ପଳେଇଗଲେ। ପଳେଇଲା ପରେ ସେଠୁ ଇଏ ଯିଏ ଆସାମି ଯିଏ ଜଣେଇଥିଲା ଆମକୁ ଏପଟବାଲା ଯିଏ ମାଡ଼ ଖାଇଛି, ସିଏ ହେଠୁ ତାକୁ ଯେତେବେଳେ ପଚାରିଲୁ ଆଉ 3 ଦିନ ନନା ଆସିଲେ ଆମେ ପଚାରି କହିବା, ସିଏ ହେଠୁ କହିଲା ଯେ ଆମେ ମୋର ଟିକେ 3 ଦିନ ହେଲା ଦିବାଲି ବେପାର, ଆଉ ମୁଁ 3 ଦିନ ଟିକେ ଯାଉ, ମୋତେ 3 ଦିନ ଟିକେ ସମୟ ଦିଅ। ସେତୁ 3 ଦିନରେ ସମୟ ଦିଆହେଲା, ଆମର ଆଜି ଆକ୍ଚୁଆଲି ଆଜି ପାଇଁ ହିଁ ଥିଲା ସମାଧାନ କରିବା ପାଇଁ, ଆଉ ସେଟା ହଠାତ୍ କାଲି ଆସିଲେ ସେଟା ଏଇ ଜିନିଷଟା ଇଏ ହେଇଛି ଆଉ। ନାଇଁ ଉଭୟ ପକ୍ଷରୁ ଗୋଟିଏ ପକ୍ଷ ମୋତେ କହିଥିଲେ, ଯେଉଁ ପକ୍ଷ ମାଡ଼ ଖାଇଛନ୍ତି ସେଇ ପକ୍ଷ କହିଥିଲେ, କିନ୍ତୁ ଶେଖର ପକ୍ଷ ଯିଏ ସିଏ କହିନାହାନ୍ତି, ତାଙ୍କର ଦାଦା ଯିଏ ସେ ଭୁବନେଶ୍ୱର ରହୁଛନ୍ତି ସିଏ ଆମକୁ ଫୋନ୍ କରି ମୋତେ କହିଥିଲେ ତା ପରଦିନ, ଯେହେତୁ ଗଣ୍ଡଗୋଳରେ ମୁଁ ନଥିଲି, ମୁଁ ତାଙ୍କୁ ସେଇଟା ମୁଁ ନାହିଁ, ମୁଁ ବୁଝିବି, ଆପଣଙ୍କୁ ଯାହା ଇଏ କରାବ ମୁଁ ସେଇଟା କହିବି, ଆଉ ଯାହା ଇଏ ହେଇଛି ଆପଣ ଆଗକୁ ଯାଆନ୍ତୁନି, ମୁଁ ଯାହା ଆମେ ଡିସିସନ୍ କରିବୁ ଆମ ବଜାର କମିଟି ତରଫରୁ ଆମେ ଡିସିସନ୍ ନେବୁ। ଆଉ ଯେହେତୁ ବାତ୍ୟାଟା ପଶିଗଲା ସେଇଥିପାଇଁ ଆମର ସେଇଟା ଟିକେ ଆମକୁ ପଛୁ ଟାଣି ଦେଲା, ତାପରେ ଆମର ଯିଏ ସେକ୍ରେଟେରୀ ଅଛନ୍ତି ତାଙ୍କର ଟିକେ ଦେହ ଖରାପ ଥିଲା, ସେ ମେଡ଼ିକାଲ 3 ଦିନ ରହିଗଲେ। ନାଇଁ ସେଗୁଡ଼ା ତ ଆମର ଆଜି କମିଟି ତରଫରୁ ବସିଥିଲୁ ବଜାରରେ, ସେଟା ଯାହା ଆମର ସମାଧାନ ହେଇଥାନ୍ତା, ସେଟା ଯାହାର ଭୁଲ ହେଇଥାନ୍ତା ସେଟା ଆମେ ବିଚାର କରିଥାନ୍ତୁ, ଆଉ ଯାହାର ଭୁଲ ହେଇଥାନ୍ତା ତାକୁ ଦଣ୍ଡ ବି ଦିଆ ହେଇଥାନ୍ତା, କିନ୍ତୁ ଯେହେତୁ ସେଟା ଆମର ଆଜି ପାଇଁ ହିଁ ବରାଦ ଥିଲା ବସିବା ପାଇଁ, ସେମାନେ ହଠାତ୍ ଆସିଥିଲେ କାଲି ଇଏ କରିଛନ୍ତି, ଆମେ ଆଉ ଯେହେତୁ ଆମେ ତଥାପି ଆଜି ଆମ ବଜାର ବନ୍ଦ ରଖିଛୁ, ସେଥିପାଇଁ ସମସ୍ତ ବଜାର ଭାଇମାନେ ବି ବସିଥିଲୁ ଆଜି, ଯେ ସେଟା ଆମର ରଖା ହେଇଛି 7:30 ବେଳକୁ, ଯେ ଉଭୟ ପକ୍ଷଙ୍କୁ ଡାକିକି ବସିକିରି ପୁରା ଆଲୋଚନା କରିବା ପାଇଁ ଆଜି 7:30 ବେଳକୁ। ତ ଆମେ ସେଥିପାଇଁ ଆଜି ସମସ୍ତ ବଜାର ବନ୍ଦ କରି ସମସ୍ତ ଦୋକାନ ଭାଇ ମାନେ ଏକଜୁଟ ଥିଲୁ, ଗୋଟେ ଜାଗାରେ ବସିଥିଲୁ, ଯେହେତୁ ଏଇ ବାବଦରେ ଡିସ୍କସନ୍ ହେଲା, ଆଉ ଆମେ ସେଇଟା ଫାଇନାଲ କରିଛୁ, ଆମ ଦୁଇ ପକ୍ଷଙ୍କୁ ଡାକିକି ସନ୍ଧ୍ୟାବେଳକୁ ଯେ ଉଭୟ ପକ୍ଷଙ୍କୁ ପଚାରିବୁ ଯେ ଆମେ ଏଇଠି କମ୍ପ୍ରମାଇଜ୍ କରିବା ପାଇଁ ଆମେ ଚେଷ୍ଟା କରିବୁ,
ଯଦି ସେମାନେ ରାଜି ନ ହେବେ ତାପରେ ସେ ତ ଆଇନ ଆଶ୍ରୟ ନେବେ ଆଉ। ମୁଁ ଗୋଟେ ହାଣ୍ଡିକ୍ୟାପ୍ ପିଲା, ପରିବାର ଚଳାଇବା ପାଇଁ ମୁଁ ଦୋକାନ କରିଛି। ଦୋକାନରେ ଲିଚୁ ଲାଇଟ୍, ଦୀପାବଳି ବିକୁଥିଲି, ମହମବତୀ ବିକୁଥିଲି। ସିଏ ସେଇଠୁ ଭୁସ୍କିଣି ଆଇଲା, ମୋତେ କହିଲା ଦୋକାନ ବନ୍ଦ କର। ମାଆ ଫାଙ୍ଗେ ଆଡ଼ୁ ସୁଧିଲା, ସୁଧିଲା ପରେ ସେଇଠୁ ମୁଁ କହିଲି ହଁ ବନ୍ଦ କରୁଛି। ତାଙ୍କ ଛଅ ଭାଇ ଯାକ ପଳେଇ ଆଇଲେ, ମୋତେ ମରାମରି କଲେ ଡାଇରେକ୍ଟ। ସେମାନେ ବାବୁଆ, ପ୍ରତାପ, ପ୍ରଫୁଲ୍ଲ, ଭଗିଆ, ଜଗୁଆ, ଦିଲୁ। ପୂର୍ବ ଶତ୍ରୁତା ଥିଲା ଆମର, ଗୋଟା ବଜଲକ୍ଷ୍ମୀ ଭସାଣି ବେଳେ ସେଇଟା ପୂର୍ବ ଶତ୍ରୁତା ଥିଲା। ସେ କମିଟି ବାଲା କହିଥିଲା ଆମେ ଫାଇନାଲ୍ କରିବୁ, ଦୀପାବଳି ପରେ ନୁହେଁ ଫାଇନାଲ୍ କରିବୁ, କାହିଁକିନା ମଝିରେ ବାତ୍ୟା ହେଇକା ପଶିଗଲା ଆଉ କରିପାରିଲି ନାହିଁ। ହଁ ଥାନାରେ କାଲି ରାତିରେ ନେଇ ଏତେ, ମୋତେ ମାରିସାରିଲା ପରେ ମୁଁ ଯାଇଥିଲି ମେଡ଼ିକାଲ, ମୁଁ ମିସେସ୍ ନେଇ ଏତେଲା ଦେଇ ଆସିଛନ୍ତି। ପୋଲିସ ପଦକ୍ଷେପ କିଛି ନେଇନାହାନ୍ତି, ମୁଁ ନ୍ୟାୟ ଚାହୁଁଛି। ମୋ ସ୍ୱାମୀ ଜଣେ ହେଲେ ଭିନ୍ନକ୍ଷମ, ଆମର ଗୋଟିଏ ଛୁଟିଆ ଦୋକାନଟିଏ ଅଛି, ମହମବତୀ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ବିକ୍ରି ହୁଏ, ମୁଁ ସେଠି ତାଙ୍କୁ ଯାଇ ସାହାଯ୍ୟ କରିବି। ଆମେ କାଲି ସେଠି ଥିବା ଅବସ୍ଥାରେ ସେ ପାଞ୍ଚ ଛଅ ଜଣ ଆସିକି ସେଠି ବହୁତ ଜୋରରେ ମାଡ଼ଗୋଳ କଲେ, ମୋ ସ୍ୱାମୀ ପୁରା ଅଚେତ ହେଇଗଲେ। ତାପରେ ଆମେ ସେଠୁ ସ୍ୱାମୀ ଆମ୍ବୁଲାନ୍ସ ଡକାଇ ମେଡ଼ିକାଲ ନେଇଯାଇଥିଲୁ। ତାପରେ ଆମେ ଯାଇକି ଥାନାରେ ଏତେଲା ଦେଇଛୁ, ଥାନାବାଲା ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ସେ ଆପଣ ତାଙ୍କର ଯେଉଁ ଏଠି ଗଣ୍ଡଗୋଳ ହେଇଥିଲା ବଜାରରେ ଲକ୍ଷ୍ମୀ ପୂଜା ଭସାଣି ଯେଉଁ ଗଣ୍ଡଗୋଳ ହେଇଥିଲା, ସେଇ ଶତ୍ରୁତାକୁ ନେଇକି ସେମାନେ ଏମିତି କରୁଛନ୍ତି। ଆମେ ନିଆଯାଉଛୁ ସେଇଟା ବଜାର ଇଏ ସକାଶେ ସେମାନେ କହିଥିଲେ ତାଙ୍କର ବଜାରରେ ସେଇଟା ସମାଧାନ କରିବେ ବୋଲି, ଆଜି ଯାଇକି ସେଇଟା ଟାଇମ୍ ଦେଇଥିଲେ, ସେ କାଲି ଆସିକି ଏତେ ଏମିତି କରୁଛନ୍ତି, ମାଡ଼ ହୋଇଛନ୍ତି। ବଜାର କମିଟିବାଲା ତା କିଛି ବୁଝାସୁଝି କଲେଣି ବୋଲିକିନା ସେମାନେ କାଲି ଆସିଛନ୍ତି କାଲି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।